ଭାରତର ସିଲିକନ୍ ଭ୍ୟାଲି କୁହାଯାଉଥିବା ବେଙ୍ଗାଲୁରୁରେ ଲଗାଣ ବର୍ଷା ବିପର୍ଯ୍ୟୟ ସୃଷ୍ଟି କରିଛି। ସମଗ୍ର ସହର ଏକ ପ୍ରକାରର ଜଳମଗ୍ନ ହୋଇଯାଇଛି। ପ୍ରାୟ 2000 ଘର ପାଣି ଘେରରେ। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବିଜୁଳି ମଧ୍ୟ ବନ୍ଦ ରହିଛି। ଦୁଇ ଦିନ ଲଗାଣ ବର୍ଷାରେ ରାସ୍ତାଘାଟ ପାଣିରେ ବୁଡ଼ି ରହିଥିବା ଜନସାଧାରଣ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୁଇ ଦିନ ଧରି ବେଙ୍ଗାଲୁରୁରେ ସ୍କୁଲ ମଧ୍ୟ ବନ୍ଦ ରହିଛି। ଅଫିସ ପହଞ୍ଚିବା ପାଇଁ ଲୋକଙ୍କୁ ନାହିଁ ନଥିବା ସଂଘର୍ଷ କରିବା ପାଇଁ ପଡ଼ୁଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ କର୍ତ୍ତୃପକ୍ଷ ଟ୍ରାକ୍ଟରର ସାହାଯ୍ୟ ନେଉଛନ୍ତି। ହେଲେ ବାଙ୍ଗାଲୋର ଭଳି ହାଇ ପ୍ରୋଫାଇଲ୍ ସିଟିରେ ଏଭଳି ଅବସ୍ଥା କାହିଁକି? କ'ଣ ଅବ୍ୟବସ୍ଥା ରହିଲା ଯେ ପାଣି ନିଷ୍କାସନ ହୋଇପାରୁନାହିଁ?